ଆମେ ଆଜି ଶୁଣିବା ଗଧ ଓ ଗଧିଆ। ପାହାଡ଼ ତଳେ ପୋଖରୀଟିଏ, ସେଥିରେ ବରଷ ସାରା ପାଣି ଭରି ହୋଇଥାଏ। କାଉ ଆଖି ପରି ପାଣି, ଦେଖିଲେ ମୁହଁ ଦିଶିବ। ତା ଭିତରେ ହଜାର ହଜାର କଇଁଫୁଲ ଫୁଟିଥାଏ। ଦେଖୁଥିଲେ ଦେଖୁଥିବ। ଗାଈଗୋରୁ, ଛେଳି, ମଇଁଷି, ଗଧ, ଘୋଡ଼ା ଆଦି ପଶୁମାନେ ସେଇ ପୋଖରୀର ପାଣି ପିଉଥିଲେ। ସେଇ ପୋଖରୀକୁ ଲାଗି ଗୋଟିଏ ବଡ଼ ଘାସ ପଡ଼ିଆ ଥାଏ। ତା ଭିତରେ ବଢ଼ିଆ ଛନଛନିଆ ଘାସ ଭରି ହୋଇ ରହିଥାଏ। ଯେତେ ଚରା ପଶୁ ସେଇ ପଡ଼ିଆରେ ଭିଡ଼ ଜମାଉଥିଲେ। ସେମାନେ ପେଟ ପୂରା ଘାସ ଖାଇ ନିଜ ନିଜ ଜାଗାକୁ ଫେରି ଯାଉଥିଲେ। ଦିନେ ଗୋଟିଏ ଗଧ ସେଇ ପଡ଼ିଆରେ ଘାସ ଚରୁଥାଏ। ସେତେବେଳେ ପଡ଼ିଆରେ ଆଉ କୌଣସି ଚରା ପଶୁ ନଥିଲେ। ବେଳ ବୁଡ଼ି ନଥାଏ। ଗଧ ମନକୁ ମନ କହୁଥାଏ, ରାତି ହେବାକୁ ଆହୁରି ବାକି ଅଛି। ଏତେ ସଅଳ ଘରକୁ ଯାଇ କ'ଣ କରିବି? ଯେତିକି ପାରିବି ପେଟ ଭରି ଖାଇନେବି। କାଲି ଚରି ଆସିବାକୁ ହୁଏତ ଡେରି ହୋଇଯିବ। ପୋଖରୀ ପାଖ ପାହାଡ଼ରେ ଗୋଟିଏ ଗଧିଆ ରହୁଥାଏ। ଗଧିଆ ଥିଲା ଶିକାରୀ ପଶୁ। ବେଳ ବୁଡ଼ିଲେ ସେ ଶିକାର କରି ବାହାରେ। ଯେଉଁଦିନ ଯାହା ପାଏ ସେଥିରେ ଚଳାଇ ନିଏ। ସେଦିନ ଗଧିଆକୁ ଭାରି ଭୋକ ଲାଗୁଥାଏ। ଶିକାର ନ ପାଇ 2 ଦିନ ହେଲା ଖାଡ଼ା ଉପାସ ଥାଏ। ଶିକାର ପାଇଁ ସେ ଏଣେ ତେଣେ ଖୋଜି ବୁଲିଲା, କୋଉଠି କିଛି ପାଇଲା ନାହିଁ। ବେଳକୁ ବେଳ ଅଧିକ ଅଧିକ ଭୋକ ହେଉଥାଏ। ସେ ଆଉ ସହି ପାରିଲାନି। ଭାବିଲା, ଯାଏ ପୋଖରୀଠୁ ପେଟେ ପାଣି ପିଇ ଘରକୁ ଫେରି ଆସିବି। ଶିକାର ନ ପାଇଲେ କ'ଣ ଅବା କରିବି? ଯେମିତି ହେଉ ଜୀବନ ରଖିବାକୁ ପଡ଼ିବ। ଗଧିଆ ଘାସ ପଡ଼ିଆ ପାଖ ଦେଇ ପୋଖରୀକୁ ଯାଉଥିଲା। ତା ଆଖି ପଡ଼ିଲା ଗଧ ଉପରେ। ବେଳ ବୁଡ଼ି ଆସୁଥାଏ, ତଥାପି ଗଧ ଏକୁଟିଆ ଚରୁଥାଏ। ତାହା ଦେଖି ଗଧିଆ ଭାବିଲା, ବଢ଼ିଆ ମଉକା ଜୁଟିଛି। ଏଇ ଗଧଟାକୁ କେବଳ ମାରି ଖାଇବାକୁ ହେବ। ଏଟା ତ ନିହାତି ବୋକା ପଶୁଟାଏ। କିଛି ଗୋଟାଏ ଫିକର କରିବାକୁ ପଡ଼ିବ। ସେ ଚାଲିଲା ଗଧ ପାଖକୁ। ସେତେବେଳକୁ ଗଧ ତା ଘରକୁ ଫେରିଯିବା ପାଇଁ ତିଆର ହେଉଥାଏ। ଗଧିଆ ତା ପାଖକୁ ଯାଇ କହିଲା, ଆଜି କ'ଣ ଏଠି ଏକା ଚରୁଛ ଗଧ ଭାଇ? ଗଧ କହିଲା, ଆଜି ମୋର ଏଠାକୁ ଆସିବାର ଡେରି ହୋଇଗଲା। ଆଉ ସବୁ ପଶୁ ମୋ ଆଗରୁ ଆସି ଚରିସାରି ଯେଝା ଘରକୁ ଯିଏ ଗଲେ। କ'ଣ କରିବି? ପେଟ ତ ଅଛି। ତା ଖବର ନ ବୁଝିଲେ ସେ ମାନୁଛି କେତେକେ। ତେଣୁ ଏକୁଟିଆ ଚରୁଥିଲି। ଅବିକା ଘରକୁ ଫେରିଯିବି। ଗଧିଆ ଭାବିଲା, ଗଧ ସହିତ ଏମିତି କିଛି ସମୟ କଥା ହେବି। କଥା ହେଉ ହେଉ ରାତି ହୋଇଯିବ। ରାତିରେ ତ ଗଧକୁ ଭଲ ଦେଖାଯାଏନି। ମୁଁ ଠିକ୍ ବେଳ ଦେଖି ତା ଉପରକୁ କୁଦି ପଡ଼ି ତାକୁ ମାରି ଖାଇବି। ଏହା ଭାବି ଗଧିଆ ଗଧକୁ କହିଲା, ତୁମେ ହେଲ ଗଧ, ମୁଁ ହେଉଛି ଗଧିଆ। ଆମ ନାଁ ବେଶ୍ ମେଳ ଖାଉଛି। ମୋ ମନକୁ ଗୋଟାଏ କଥା ଆସୁଛି। ତୁମେ ଓ ମୁଁ ମିତ ବସିଲେ କେତେ ବଢ଼ିଆ ହେବ। ଗଧ ଗଧିଆର ଫିକର ବୁଝିପାରି କହିଲା, ସତରେ ବଢ଼ିଆ ହେବ। ତେବେ ଆଜି ବହୁତ ଉଛୁର ହେଲାଣି। ମୁଁ ଯାଏ, କାଲି ପୁଣି ଏଇଠି ଦେଖାହେବ। ଗଧିଆ ଦେଖିଲା ତା କୌଶଳ କାମ ଦେଲାନି। ତେଣୁ ସେ ତା ମନ କଥା ସିଧା ଜଣାଇଦେଲା। କହିଲା, ଆରେ ଗଧ ଶୁଣୁ, ତୋ ସାଥିରେ ମିତ ବସିବା କଥା ଛାଡ଼। ମୋତେ ଭାରି ଭୋକ ଲାଗୁଛି। ତୋତେ ଅବିକା ମାରି ଖାଇବି। ଗଧ ଟିକିଏ ମୋଟା ବୁଦ୍ଧିଆ। ତେବେ ବିପଦ ପଡ଼ିଲା ଠଉଁ ସେ ମଥା ଖେଳାଇବାକୁ ଲାଗିଲା। ସେ କହିଲା, ଓହୋ, ମୋ ପଛପଟ ବାଁ ଗୋଡ଼ର ଖୁରାରେ ମୁନିଆ କାଚଟାଏ ଗଳିଗଲା। ଭାରି ପୀଡ଼ା ହେଲାଣି। ମୋତେ ମାରି ଖାଅ, ମୁଁ ମନା କରୁନି। ହେଲେ ତା ଆଗରୁ ମୋ ଖୁରାରୁ କାଚଟି ବାହାର କରିଦିଅ। ଗଧିଆ ଭାବିଲା, ବଢ଼ିଆ ହେଲା। ଗଧକୁ ଆଗପଟୁ ତା ପଛପଟକୁ ଯାଇ ତାକୁ କାମୁଡ଼ି ଖାଇଯିବି। ଗଧିଆ ଗଧର ପଛପଟକୁ ଯେମିତି ଯାଇଛି, ଗଧ କଷିକିରି ମାରିଲା ଲାତେ। ଲାତ ଯାଇ ବାଜିଲା ଗଧିଆର ଠିକ୍ ମୁହଁ ଉପରେ। ତା ପାଟି ଫାଟିଗଲା। ସେ ଅଚେତ ହୋଇ ତଳେ ପଡ଼ିଗଲା। ତାହା ଦେଖି ଗଧ ଭାବିଲା, ଗଧିଆ ମିତ, ମୋତେ ମାରି ଖାଇବ କ'ଣ? ଏଠି ଶୋଇ ଶୋଇ ଘାସ ଚରୁଥା। ପାଜି କୁଆଡ଼ର? ଏହା କହି ଗଧ ତା ଘରକୁ ଛୁ କଲା। ଏହି ଗପରୁ ଆମେ ଶିଖିଲେ ଯେ ନିରୀହ ଲୋକଙ୍କ ଅନିଷ୍ଟ ପାଞ୍ଚିଲେ ନିଜର ଅନିଷ୍ଟ ହୁଏ। ସାଦାସିଧା ଲୋକଙ୍କୁ ବୋକା ବୋଲି ଭାବିବା ଠିକ୍ ନୁହେଁ। ଠିକ୍ ବେଳେ ସେ ବୁଦ୍ଧି ଖଟାଇ ନିଜକୁ ବିପଦରୁ ରକ୍ଷା କରିପାରେ। କାହାରି ମିଠା କଥାରେ ଭାସିଯିବା ଠିକ୍ ନୁହେଁ।